ଯେଉଁମାନେ ବାହାର କାମ କରୁଛ ନା କମ୍ପାନୀରେ, ସେମାନେ ହିଁ ଜାଣିଥିବ କି ଘରକୁ ଗଲା ଟାଇମ୍ରେ ଏମାନେ କେତେ ଦୌଡ଼ାନ୍ତି। ସୁପରଭାଇଜର୍ କହୁଥିବ ଇନଚାର୍ଜ ପାଖରୁ ସାଇନ୍ କରିକି ଆସେ, ପୁଣି କହିବ ଇନଚାର୍ଜ ପଚାରିବ କ'ଣ ପାଇଁ ଯାଉଛୁ, ରିଟର୍ଣ୍ଣ ଟିକେଟ୍ ଦେଖା, କେତେ ଦିନ ପାଇଁ। ତମେ ଯଦି କହିବ 20 ଦିନ ପାଇଁ, ବହୁତ ଦିନ ହେଇଯାଉଛି। ଆମକୁ ଯିବା ଆସିବାରେ ହିଁ 6 ଦିନ ଚାଲିଯାଉଛି, ଘରେ କେତେ ଦିନ ରହିବ। ସେତିକି ସେମାନେ ବୁଝନ୍ତିନି। ରିଟର୍ଣ୍ଣ ଟିକେଟ୍ ଦେଖା ନା, ମୁଣ୍ଡ ଖରାପ। ରିଟର୍ଣ୍ଣ ଟିକେଟ୍ ଦେଖେଇ ସାରିଲା ପରେ ଯାଇକି ସେମାନେ ସାଇନ୍ କରିବେ। ପୁଣି ଯାଅ HR ପାଖକୁ, HR ପାଖରେ ସାଇନ୍ ଆଣ। ଭାଇ ମୁଣ୍ଡ ଖରାପ ହେଇଯିବ। ଘରକୁ ଯିବ, ନିଜ ଘରକୁ ଯିବ, ପୁଣି ତଥାପି ଏତେ ସାଇନ୍ ମାଇନ୍, ୟା ପାଖକୁ ଯା, ତା ପାଖକୁ ଯା, ୟା ପାଖକୁ ଆସ, ମୁଣ୍ଡ ଖରାପ ହେଇଯାଏ। ଆଉ ଘରେ 15 ଦିନ ହେଇନଥିବ, କଲ୍ ଉପରେ କଲ୍ ଚାଲିଥିବ, କେବେ ଆସିବୁ, କେତେବେଳେ ଆସିବୁ, ଆସିଲୁ କି ନାହିଁ। ଏ ଭଗବାନ।